ସେଞ୍ଚୁରିଆନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଟି-20 ସିରିଜର ତୃତୀୟ ମ୍ୟାଚ୍ ଶେଷ ହୋଇଛି। ଦୁଇ ଦଳ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ହୋଇଛି। ଏହି ମ୍ୟାଚ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରି ମ୍ୟାଚ୍କୁ 11 ରନରେ ଜିତି ନେଇଛି। ଭାରତ ପାଇଁ ହୋଇଥିବା ମ୍ୟାଚ୍ରେ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ବ୍ୟାଟ୍ସମ୍ୟାନଙ୍କ ସହ ଜବରଦସ୍ତ ଝଡ଼ ସୃଷ୍ଟି କରିଥିଲେ। ସେ 56ଟି ବଲ୍ରେ 107 ରନ୍ର ତୋଫାନ ଇନିଂସ ଖେଳିଥିଲେ। ତିଲକ ତାଙ୍କ ଇନିଂସରେ ଆଠଟି ଚୌକା ଓ ସାତଟି ସ୍କୋୟାର ସୁପର ଛକା ମାରିଥିଲେ। ତିଲକ ବର୍ମାଙ୍କ ସାମ୍ନାରେ ଦକ୍ଷିଣ ଆଫ୍ରିକା ଦଳ ଫିକା ପଡ଼ିଥିଲା। ସେଞ୍ଚୁରିଆନ୍ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ତିଲକ ବର୍ମା ଆସିଥିଲେ। ଯେତେବେଳେ ତିଲକ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଭାରତର ଅବସ୍ଥା ଭଲ ନଥିଲା ଏବଂ ଦଳ କୌଣସି ରନ୍ ସ୍କୋର ନକରି ଗୋଟିଏ ୱିକେଟ୍ ହରାଇଥିଲା। ଏହାପରେ ତିଲକ ପ୍ରଥମ ଇନିଂସ ପରିଚାଳନା କରି ଶେଷ ଓଭରରେ ବ୍ୟାଟ୍ ସହ ଜବରଦସ୍ତ ବିସ୍ଫୋରଣ କରିଥିଲେ। ତିଲକଙ୍କ ଶକ୍ତିଶାଳୀ ବ୍ୟାଟିଂର ଶକ୍ତି ଉପରେ ହିଁ ଭାରତ 219 ରନ୍ ସ୍କୋର କରିଥିଲା। ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ପୂର୍ଣ୍ଣ ବଲ୍ ସହିତ ଟାର୍ଗେଟକୁ ଗୋଡ଼ାଇଥିଲା। ବିଶେଷ ଭାବରେ ବିପଜ୍ଜନକ ଆଫ୍ରିକୀୟ ଖେଳାଳି ମାର୍କୋ ଜେନସନ୍ ଦଳ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ତେବେ ଜେନସନ୍ ଦଳକୁ ବିଜୟ ଆଡ଼କୁ ନେଇପାରିନଥିଲେ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ 11 ରନ୍ରେ ହରିଥିଲା। ଏହିପରି ଭାବରେ ଏହି ମ୍ୟାଚ୍ରେ 427 ରନ୍ ବୋର୍ଡ ଲାଗିଥିଲା। ତୃତୀୟ ଟି-20ରେ ଭାରତ ଦକ୍ଷିଣ ଆଫ୍ରିକାକୁ 11 ରନ୍ରେ ପରାସ୍ତ କରି ସିରିଜରେ 2-1 ଅଗ୍ରଣୀ ହାସଲ କରିଛି। ତିଲକ ବର୍ମା ଏକ ଶତକ ଏବଂ ଅଭିଷେକ ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। ପ୍ରଥମ ବଲ୍ରେ ରମଣଦୀପ ସିଂ ଗୋଟିଏ ଛକା ମାରିଥିଲେ।